ଯେତେବେଳେ ବିଶ୍ୱରେ ଦେଶର ନାଁ ବଢ଼ୁଛି, ଗୋଟେ ସଂଯୋଗ ଦେଖନ୍ତୁ, ଯେତେବେଳେ ଆମ ଦେଶ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛି, ଯାହାଙ୍କଠୁ ଆମେ ସ୍ୱତନ୍ତ୍ରତା ପାଇଥିଲେ ବ୍ରିଟିଶମାନଙ୍କଠୁ, ଏଇଥର ଏଇ ବର୍ଷ ମାନେ ଗତ 22-23 ଆର୍ଥିକ ବର୍ଷରେ ଯାହା ରହୁ ଏଇ ମାସ ଶେଷ ମାସ, ଭାରତ ବିଶ୍ୱର 5ମ ବୃହତ୍ତମ ଅର୍ଥନୀତି ରୂପେ ୟୁକେକୁ ପଛକୁ କରିକି ଆଗକୁ ଯାଇଛି। ଇଏ ଗୋଟେ ଆମ ପାଇଁ ଗୌରବର ବିଷୟ। ସେ ସମୟରେ ଭାରତ ବାହାରେ ଯାଇକି କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କର ଭାରତ ବିରୋଧୀ ଟିପ୍ପଣୀ ବୋଧ ହୁଏ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ତାଙ୍କ ମାମୁଁ ଘର ଗାଁର ପ୍ରଧାନମନ୍ତ୍ରୀ ଏବେ ଏବେ ଭାରତରେ ଥିଲେ, ଇଟାଲୀର ପ୍ରଧାନମନ୍ତ୍ରୀ ଭାରତରେ ଥିଲେ, ସିଏ ଏଇଠି ଯାଇକି କହୁଥିଲେ ଯେ ମୋଦିଙ୍କ ନେତୃତ୍ୱ ବିଶ୍ୱର ଆବଶ୍ୟକତା, ୟୁକ୍ରେନ୍ ରଷିଆର ଯୁଦ୍ଧ ମଧ୍ୟସ୍ଥିତା ପାଇଁ ବିଶ୍ୱର ସମଗ୍ର ନେତୃତ୍ୱ ନରେନ୍ଦ୍ର ମୋଦିଙ୍କୁ ୟାନି ଭାରତକୁ ଅପେକ୍ଷା ରଖୁଥିବା ବେଳେ ଦେଶ ବାହାରେ ଯାଇକି, ଦେଶରେ ପ୍ରଜାତନ୍ତ୍ରର ପଦ୍ଧତି ଅନୁଯାୟୀ ଦେଶ ଭିତରେ ଆଲୋଚନା ସମାଲୋଚନା କରିବାର କୌଣସି ଅସୁବିଧା ନାହିଁ, କିନ୍ତୁ ଦେଶ ବାହାରେ ଯାଇକି ଭାରତୀୟ ଗଣତନ୍ତ୍ରକୁ, ଭାରତୀୟ ଶାସନ ପ୍ରଣାଳୀକୁ, ସର୍ବୋପରି ଭାରତକୁ ନିନ୍ଦା କରିବା ଆଉ ଚାଇନାକୁ ଏକ ଶାନ୍ତିପ୍ରିୟ ଦେଶ ଭାବେ ଅଭିହିତ କରିବା, ୟାକୁ ଆମେ କଠୋର ନିନ୍ଦା କରୁଛୁ। ଇଏ ଗୋଟିଏ ସାମନ୍ତବାଦୀ ମନସ୍ଥିତିର ପରିଚୟ। ଭାରତବର୍ଷର ଜଣେ ସାମାନ୍ୟ ଘରର ଲୋକ ଆଶୀର୍ବାଦ କାରଣରୁ ଆଜି ଦେଶକୁ ଯେତେବେଳେ ଦ୍ୱିତୀୟ ଥର ସେବା କରିବାର ଅବସର ପାଇଛନ୍ତି, ଯେଉଁ ରାଜ୍ୟ ନିର୍ବାଚନ ହେଉ, ଯେତେବେଳେ ଲୋକମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରତିଦିନ ବଢ଼େଇ ଚାଲିଛନ୍ତି, ଭାରତକୁ ଏ ପ୍ରକାର ଅପମାନିତ କରିବା, ଏଇଟାକୁ ଆମେ ନିନ୍ଦା କରୁଛୁ, ୟାକୁ ନାପସନ୍ଦ କରୁଛୁ।